ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଶୁଣିଥିବେ ଯେ କିପରି ମା ବେଙ୍ଗ ନିଜକୁ ସବୁଠାରୁ ବଡ଼ ଦେଖାଇ ନିଜର ପେଟ ଫାଟି ମରିଯାଇଥିଲା। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ମଶାମାନେ ମଧ୍ୟ ସେତେ ପର୍ଯ୍ୟନ୍ତ ରକ୍ତ ଶୋଷି ପାରନ୍ତି, ଯେତେ ପର୍ଯ୍ୟନ୍ତ ତାଙ୍କ ପେଟ ରକ୍ତରେ ଭର୍ତ୍ତି ହୋଇ ଫାଟି ନ ଯାଇଛି? ବିଶ୍ୱାସ ହେଉନି ନା? ତେବେ ଦେଖନ୍ତୁ ଏହି ଭିଡ଼ିଓ କ୍ଲିପ୍ଟିକୁ। ବିଶ୍ୱାସ ହେଲା ତ? ତେବେ ଆଜିର ଭିଡ଼ିଓରେ ରହିଛି ଏପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଯଦି ଆପଣ ସବୁବେଳେ ଏପରି ଫ୍ୟାକ୍ଟ ଓ ନୂଆ ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1। ବ୍ୟାଙ୍କ ମାନେ ଦିନକୁ ଦିନ ଟଙ୍କା ଉଠାଣକୁ ସହଜ କରିବା ପାଇଁ ଅଧିକରୁ ଅଧିକ ଏଟିଏମ୍ ବ୍ୟବସ୍ଥା କରାଉଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା 2,38,000ରୁ ମଧ୍ୟ ଅଧିକ ଏଟିଏମ୍ ଆମ ଭାରତରେ ହିଁ ଅଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଆଣ୍ଟାର୍କଟିକା ଭଳି ମହାଦେଶରେ କେବଳ ଦୁଇଟି ହିଁ ଏଟିଏମ୍ ରହିଛି? କାରଣ ସେହି ମହାଦେଶ ବର୍ଷ ସାରା ବରଫରେ ହିଁ ଢାଙ୍କି ହୋଇ ରହିଥାଏ ଏବଂ ଅଳ୍ପ କିଛି ସ୍ଥାନ ଯେଉଁଠାରେ ବରଫ ପଡ଼ିନଥାଏ ଏବଂ ସେଠାରେ ଜନବସତି ରହିଛି। ତେଣୁକରି ସେହି ଜନବସତି ଠାରେ କେବଳ ଦୁଇଟି ଏଟିଏମ୍ ସେଠାରେ ବସାଯାଇଛି। ନମ୍ବର 2। ଦର୍ଶକ ବନ୍ଧୁ, 3D film ତ ଆପଣମାନେ ଦେଖିଥିବେ କିମ୍ବା 3D ଫିଲ୍ମର ନାଁକୁ ନିଶ୍ଚୟ ଶୁଣିଥିବେ। କିନ୍ତୁ ତାହା କେବେ ପ୍ରଥମେ ତିଆରି ହୋଇଥିଲା, ତାହା ଜାଣିଛନ୍ତି? ପ୍ରଥମ 3D film 1922 ମସିହା ସେପ୍ଟେମ୍ବର ମାସରେ ରିଲିଜ୍ ହୋଇଥିଲା ଏବଂ ସେହି ଫିଲ୍ମର ନାମ ଥିଲା ପାୱାର ଅଫ୍ ଲଭ୍। କିନ୍ତୁ ଦୁଃଖର ବିଷୟ ଏହା ଯେ ସେତେବେଳେ ଇଣ୍ଟରନେଟ୍ ନଥିଲା, ତେଣୁ ତାହାକୁ ରିଲ୍ ମଧ୍ୟରେ ସାଇତି କରି ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସେହି ଫିଲ୍ମଟି ନାହିଁ, କାରଣ 10 ବର୍ଷ ତଳେ ସେହି ରିଲ୍ଟି ହଜିଯାଇଛି, ଯାହାଦ୍ୱାରା ଆମର ପ୍ରଥମ 3D film ମଧ୍ୟ ହଜିଯାଇଛି। ନମ୍ବର 3। ଦର୍ଶକ ବନ୍ଧୁ, ଆପଣ ଗୋଟିଏ ଦିନରେ ସୂର୍ଯ୍ୟ ଅସ୍ତ ହେଉଥିବାର ଦୁଇଥର ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ଯିବାକୁ ହେବ ଦୁବାଇର ବୁର୍ଜ ଖଲିଫା ବିଲ୍ଡିଂରେ। ଏହି ବିଲ୍ଡିଂ ଏତେ ଉଚ୍ଚ ଯେ ଏହାର ତଳେ ରହି ଆପଣ ଥରେ ସୂର୍ଯ୍ୟ ଅସ୍ତ ଦେଖିପାରିବେ ଏବଂ ଏହାର ଉପରକୁ ଉଠିଯାଇ ପୁଣି ଥରେ ସୂର୍ଯ୍ୟ ଅସ୍ତ ହେଉଥିବାର ଦେଖିପାରିବେ ଏବଂ ଏହା ସମସ୍ତଙ୍କ ପାଇଁ ଏକ ନିଆରା ଅନୁଭୂତି ହୋଇଥାଏ। ତେଣୁକରି ସନ୍ଧ୍ୟା ଟାଇମରେ ବୁର୍ଜ ଖଲିଫାରେ ବହୁତ ଭିଡ଼ ଜମିଥାଏ। ନମ୍ବର 4। ଆପଣମାନେ ତ ଆଇଫିଲ୍ ଟାୱାରକୁ ଜାଣିଥିବେ, ଯାହାକି ଆପଣ ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖୁଛନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି ଯେ ଆଇଫିଲ୍ ଟାୱାର ଖରାଦିନେ 6 ଇଞ୍ଚ ପର୍ଯ୍ୟନ୍ତ ଉପରକୁ ବଢ଼ି ଯାଇଥାଏ? ହଁ ଦର୍ଶକ ବନ୍ଧୁ, ଏହା ସତ୍ୟ ଅଟେ। ଆଇଫିଲ୍ ଟାୱାର ଲୁହାରେ ତିଆରି ଏବଂ ଲୁହାକୁ ଗରମ କଲେ ତାହା ପ୍ରଶସ୍ତ ହୋଇଯାଇଥାଏ, ଅର୍ଥାତ୍ ବଢ଼ିଯାଇଥାଏ। ତେଣୁ ଗ୍ରୀଷ୍ମ ଋତୁରେ ଏହା ଗରମ ହୋଇ ତାହାର ଉଚ୍ଚତା ବଢ଼ିଯାଇଥାଏ। ନମ୍ବର 5। ମହୁମାଛିକୁ ତ ଆପଣମାନେ ଦେଖିଥିବେ ଏବଂ ଆପଣ ଜାଣିଥିବେ ଯେ ମହୁମାଛିମାନେ କେତେ ଛୋଟ ହୋଇଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ମହୁମାଛିମାନେ ଏତେ ଛୋଟ ହେଲେ ମଧ୍ୟ ହିମାଳୟର ଉଚ୍ଚତା ଠାରୁ ମଧ୍ୟ ଉପରକୁ ଉଡ଼ିପାରନ୍ତି? ହଁ ଦର୍ଶକ ବନ୍ଧୁ, ବୈଜ୍ଞାନିକମାନେ ଏହା ଜଣାଇଛନ୍ତି ଯେ ମହୁମାଛି ବହୁତ ଛୋଟ ହେଲେ ମଧ୍ୟ ସେମାନେ ହିମାଳୟର ଉଚ୍ଚତା ଠାରୁ ମଧ୍ୟ ଅଧିକ ଉପରକୁ ଉଡ଼ିପାରନ୍ତି। ଦର୍ଶକ ବନ୍ଧୁ, ବାସ୍, ଆଜିର ଭିଡ଼ିଓରେ ଏତିକି ହିଁ। ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ମୁଁ ମିଶିବି ଆପଣମାନଙ୍କୁ ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସହିତ ଅନ୍ୟ ଏକ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବାଏ ବାଏ।